ତାହା ଜାଣୁ ଘର ଯାହାକୁ ତା ରଖିବ ନା ତମେ ଜଣ ଭଡ଼ା ରଖ ଭୋଟର ଆଇ ଡି ରଖି ଦବନି ରହିଥିନି ଆଉ କି କଥା ରହିବ ବେଳା ବେଳା ଆଡ଼କୁ ତମ ଉପରେ କିଛି ପେଟ୍ରୋଲ କଲୁ ତମର କ'ଣ କରିଦେଇ ପଡ଼ିଥାନ୍ତା ଏ ବାପନ ଏ ଫୋନ ରିସିଭ୍ କରୁନା କିଛି ଟେନସନ ନେବା ଦରକାର ନାହିଁ ତମେ। दर्शक बंधु ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ, ହାତରେ ପଡ଼ିଛି ହ୍ୟାଣ୍ଡକପ୍ ଆଉ ସିଏ ଝୁଲା ଧରି କୁଆଡ଼େ ଯେମିତି ବାହାରିଛନ୍ତି। ଆଜ୍ଞା ନା, ପୋଲିସ ତାଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ଥାନାକୁ ନେଇଯାଉଛନ୍ତି। କାହିଁକି ନା ଏହି ବ୍ୟକ୍ତି ଜଣକ ଇମିତି ସିମିତି ଲୋକ ନୁହନ୍ତି ଆଜ୍ଞା, ଇଏ ହେଉଛନ୍ତି ଜଣେ ପ୍ରଫେସନାଲ ଲୁଟେରା, ଯାହାକି ଇଏ ସାଧାରଣ ଲୋକମାନଙ୍କୁ ଟାର୍ଗେଟ୍ କରି ଥଣ୍ଡା ପାନୀୟ ବା ଚାହା ଆଦିରେ ନିଶା ମେଡିସିନ୍କୁ ପାଉଡର୍ କରି ପକାଇ ପିଇବାକୁ ଦେଉଥିଲେ। ଆଉ ଲୋକମାନେ ବେହୋସ ହୋଇଯିବା ପରେ ସେମାନଙ୍କ ନିକଟରୁ ଟଙ୍କା, ମୋବାଇଲ ଓ ଅଳଙ୍କାର ଆଦି ଲୁଟି ନେଇ ଫେରାର ହୋଇଯାଉଥିଲେ। ତେବେ ଯାହା ସୂଚନା ମିଳିଛି, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ଓଡ଼ିଶା ଗ୍ରାମର ବ୍ରଜବନ୍ଧୁ ରଣା। ସେ କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ନିଶା ମେଡିସିନ୍ ଦେଇ ଲୁଟି ନେବା ପରେ ଫେରାର ହୋଇଯାଉଥିଲେ। ତେଣୁ ଦୀର୍ଘ ତିନି ମାସ ଧରି ଆନନ୍ଦପୁର ଥାନା ପୁଲିସ ନିକଟରେ ଏନେଇ 30ରୁ ଉର୍ଦ୍ଧ୍ୱ ଅଭିଯୋଗ ହେବା ପରେ ପୁଲିସ ଏହି ଲୁଟେରା ଜଣକୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଥିଲେ। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମର ଶଙ୍କର୍ଷଣ ଦାସଙ୍କ ଘରେ ଏହି ବ୍ୟକ୍ତି ଜଣକ ଲୁଚି ରହିଥିବା ବେଳେ ପୁଲିସ ସେଠାରେ ଚଢ଼ାଉ କରି ଲୁଟେରା ବ୍ରଜବନ୍ଧୁଙ୍କୁ ଗିରଫ କରିଛନ୍ତି। ସେପଟେ ଏହି ଲୁଟେରା ଜଣକ ଜଣେ ଫେରି ବେପାରୀର ପରିଚୟ ଦେଇ ଶଙ୍କର୍ଷଣଙ୍କ ଘରେ ଭଡ଼ା ନେଇ ରହୁଥିଲେ ବୋଲି ଜଣାପଡ଼ିଛି। କ'ଣ ହେଇଛି ଯେଉଁ ତୁମ ଘରେ ଯେଉଁ ରହୁଥିଲେ, ଯେଉଁ ଆସିକି ପୋଲିସ ନାମ ଉଠାଇଲେ, ସେ କ'ଣ କେମିତି ଆସି ରହିଥିଲେ, କେବେ ରହିଥିଲେ? ସେ ବେହେରା ସାହି ଗୋବିନ୍ଦ ତା ସ୍ତ୍ରୀ ତା ଲୁଟେଇଥିଲା ମୋତେ। ସେ କହିଲା ମୁଁ ତୁମର ଗୋଟେ ଘର ଗୋଟେ ଖାଲି ଅଛି ନା, ମୁଁ କହିନି ହଁ, କହିଲା ମୁଁ ରହିମି, ତୁମ ମାସିକ ଭଡ଼ା ଦେମି। ମୁଁ କହିନି ହଉ ରହିବ, ଆଉ ଆଧାର କାର୍ଡ଼ ତେ ମାଗିନୁ, ଭୋଟ ଫୋଟ ମାଗିନୁ? ସେ କହିଲେ ଯେ ମୁଁ ଆଣିକି ଦେଉଛି ବୋଲି କହୁଛନ୍ତି। ହଁ ମୁଁ ଆଣୁଛି, ମୋର ଆଧାର କାର୍ଡ଼ ହଜିଯାଇଛି, ମୁଁ ଆଣିମି, ଏଇରକମ କହି ମୋତେ ବହଲେ ଚାଲିଛନ୍ତି। ଆଉ ଏଇ ଆଗ ମାସକୁ ଆମର କାଢ଼ି ଦେଇଥାନ୍ତି ତୁମେ। କେତେ ଦିନ ହେଲାଣି ରହିଲେଣି ତମ ପାଖରେ? ରହିଲେଣି 8 ମାସ ଖଣ୍ଡେ ହେଇଗଲାଣି। 8 ମାସ ହେଲାଣି ରହିଲେଣି? ହଁ। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ସେଇଥିପାଇଁ ଆମେ କାଢ଼ିଦେମୁ ବୋଲି ତାକୁ କହିନୁ, ମୁଁ କାଢ଼ିଦେମୁ, ମୁଁ ଦେଉନା ଆଧାର କାର୍ଡ଼, କାହିଁକି ଆମ ଘରେ ଆଉ ରହିବ? ଆଉ ଯେଉଁ ପୋଲିସ ଆସିଲା, ପୋଲିସ ଆସିକି କ'ଣ କଲା? ପୋଲିସ ଆସିକି ମୁଁ ତ ଦୋକାନରେ ଥିନି, ମୁଁ ଦୋକାନରେ ଥିନି, ସେ ତାର ଘରକୁ ଗଲେ, ଯାଇଥାନ୍ତି ଜିନିଷପତ୍ର କାଢ଼ିଲେ, ମୁଁ ସେଠୁ ଗନି। ମୁଁ ଆମ ଘରୁ କାହିଁ ପୋଲିସ ଗଲେ? ଯିବା ଆଗକୁ କହିଲେ ଏଇ ଘଟଣା ଏଇରା ହେଇଛି, ଆଉ ତୁମ ଘରେ ରହୁଛନ୍ତି ନା? ମୁଁ କହିନି ହଁ ଆମ ଘରେ ରହୁଛନ୍ତି। କ'ଣ କହିଲେ ପୋଲିସ, କ'ଣ ଘଟଣା ହେଇଛି କହିଲେ? ପୋଲିସ କହିଲେ ତୁମ ଘରେ ରହୁଛନ୍ତି, ତୁମର ଆଧାର କାର୍ଡ଼ କାହିଁ, ତାର ଭୋଟ ଫୋଟ କାହିଁ? ମୁଁ କହିଲି ସେ ସାର୍ ଦେଇନାହାନ୍ତି। ସେ ଲୋକ ଯେଉଁ ଯାହାକୁ ଦେଲେ, ସେ ଲୋକ ନାଁରେ କ'ଣ ଅଛି ଅଭିଯୋଗ? ହଁ କହିଲେ କ'ଣ ସେ ଚୋରି କରୁଛି, ଆଉ ସମସ୍ତେ କ'ଣ ଗାଡ଼ିରେ ନେଇଯାଉଛି, ଆଉ ନିଶାହୀନ ଦେଉଛି, ଏଇଭଳି କହୁଛନ୍ତି। ତମେ ଜଣ ଭଡ଼ା ରଖ ଭୋଟର ରଖି ଦବନି ରହିଥିନି ଆଉ କି କଥା ରହିବ ବେଳା ବେଳା ଆଡ଼କୁ ତମ ଉପରେ କିଛି ପେଟ୍ରୋଲ କଲୁ ତମର କ'ଣ କରିଦେଇ ପଡ଼ିଥାନ୍ତା ଏ ଫୋନ ରିସିଭ୍ କରୁନା କିଛି ଟେନସନ ନେବା ଦରକାର ନାହିଁ ତମେ।